ଜୀ- ଜୀବନର ଯାତ୍ରା ଜୀବନର ଯାତ୍ରା ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନ ଯାତ୍ରାରେ କେବେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି କି? ଆପଣଙ୍କ ଭବିଷ୍ୟତ ମୃତ୍ୟୁ କ'ଣ ଆପଣଙ୍କ ଜୀବନଯାତ୍ରାର ସମାପ୍ତି ବୋଲି ମନେ କରନ୍ତି କି? ବିଶେଷ ଭାବେ ମୃତ୍ୟୁର ପରବର୍ତ୍ତୀ ଜୀବନ ସମ୍ପର୍କରେ ଆପଣ ସଚେତନ ବା ଅନିଶ୍ଚିତ ଅଟନ୍ତି କି? ଆପଣଙ୍କ ଜୀବନର ସବୁ ପ୍ରକାର ପାରିପାର୍ଶ୍ୱିକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଜୀବନରେ ଶାନ୍ତି ଅନୁଭବ କରିବାକୁ ଚାହାନ୍ତି କି? ଆପଣଙ୍କ ସମସ୍ୟାର ସମାଧାନର ପନ୍ଥା ଖୋଜିବା ନିମନ୍ତେ ଚେଷ୍ଟା କରିଛନ୍ତି କି? ଜୀବନ ଏକ ଅର୍ଥଶୂନ୍ୟ ଓ ବଞ୍ଚିବା ମୂଲ୍ୟହୀନ ବୋଲି ଆପଣ ଭାବୁଛନ୍ତି କି? ଆପଣ କ'ଣ କେବେ ଈଶ୍ୱରଙ୍କୁ ଘନିଷ୍ଠ ଭାବରେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଆପଣ ଏପରି ପ୍ରଶ୍ନର ସମାଧାନ ଖୋଜୁଛନ୍ତି ଅଥବା ଏପରି ପ୍ରଶ୍ନ ନିମନ୍ତେ ଯଦି ଆପଣ ଉପଯୁକ୍ତ ଉତ୍ତର ପାଇବାକୁ ଚାହାନ୍ତି, ତେବେ ଧ୍ୟାନର ସହିତ ଏହାକୁ ଶୁଣନ୍ତୁ। ଏହି ଜଗତରେ ଆମ୍ଭମାନଙ୍କ ଜୀବନ କ୍ଷଣିକ ଏବଂ ସୀମିତ। ଯାହା ଆମ ପାଖରେ ଅଛି ତାହା କ୍ଷଣକାଳ ସ୍ଥାୟୀ। ଆମ୍ଭମାନଙ୍କ ଧର୍ମ, ସାମାଜିକ ପୃଷ୍ଠଭୂମି, ଶିକ୍ଷାଗତ ଯୋଗ୍ୟତା ଯାହା ହେଉନା କାହିଁକି, ସମସ୍ତଙ୍କର ପରିସମାପ୍ତି ସମାନ ଅଟେ। ଆମ ଜ୍ଞାତ କିମ୍ବା ଅଜ୍ଞାତ ସାରରେ ମୃତ୍ୟୁ ଯେତେବେଳେ ଆମ ନିକଟକୁ ଆସେ, ଆମ ଯୋଜନା, ଲକ୍ଷ୍ୟ, ଶାରୀରିକ ଗଠନ, ସୌନ୍ଦର୍ଯ୍ୟ, ସ୍ଥିତି, ସମ୍ପର୍କ, ଚାକିରି ଓ ଅମାପ ସମ୍ପତ୍ତି ଠୁଳ କରିବା ସବୁ ଏକ ନିମିଷରେ ଲୁପ୍ତ ହୋଇଯାଏ। ବାସ୍ତବରେ ଯେତେବେଳେ ବ୍ୟକ୍ତିର ଜୀବନର ଯାତ୍ରା ଶେଷ ହୋଇଯାଏ, ତାପରେ ତାହାର ଆତ୍ମା ଜଗତରେ ଥିବା କାହା ସହ ଆଉ ସମ୍ପର୍କ ସ୍ଥାପନ କରିପାରିବ ନାହିଁ। ଆମ୍ଭେମାନେ ସମସ୍ତେ ଜାଣୁ ଯେ ଜଣେ ମାତ୍ର ସର୍ବଶକ୍ତିମାନ ଈଶ୍ୱର ଅଛନ୍ତି, ଯିଏ ସମସ୍ତଙ୍କ ଉପରେ ସୂର୍ଯ୍ୟର ଆଲୋକ ଓ ବୃଷ୍ଟି ଦିଅନ୍ତି। ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ଏକ ହାଲୁକା ଜୀବନ କାଟୁ। ପ୍ରେମୀ ପିତା ଆମ୍ଭମାନଙ୍କୁ ନିର୍ମାଣ କରି ଅଧିକ ଯତ୍ନ ନିଅନ୍ତି, ଯେପରି ଈଶ୍ୱରଙ୍କ ପ୍ରେମ ପୂର୍ଣ୍ଣ ସ୍ୱଭାବ ଦ୍ୱାରା ଆମେ ଅନନ୍ତ ଜୀବନର ସତ୍ୟର ସନ୍ଧାନ ପାଇପାରୁ। ବିଳମ୍ବ ହେବା ପୂର୍ବରୁ ଅବହେଳା ନ କରୁ, ତାହା ଆମ୍ଭେମାନେ ଜାଣିବା ନିତାନ୍ତ ଆବଶ୍ୟକ। ଏହା ସତ୍ୟ ଯେ ଈଶ୍ୱର ତାଙ୍କ ମହା ଅନୁଗ୍ରହରେ ଆମ ଇହ ଓ ପର ଜୀବନ ଯାତ୍ରାରେ ସହଯାତ୍ରୀ ହେବାକୁ ଚାହାନ୍ତି। ଏହି ଜଗତର ଜଣେ ଯାତ୍ରୀ ଭାବେ ଈଶ୍ୱର ଦେଇଥିବା ବିନା ମୂଲ୍ୟର ପ୍ରେମକୁ ଗ୍ରହଣ କରିବା ଆବଶ୍ୟକ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଅର୍ଥାତ୍ ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପବିତ୍ର ବାଇବଲ, ଯୋହନ 3:16। ବାଇବଲ ଏହି ସାକ୍ଷ୍ୟ ଦିଏ ଯେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ଛଡ଼ା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ଦିଆଯାଇ ନାହିଁ ଯେ ଈଶ୍ୱର ଓ ଆମ୍ଭମାନଙ୍କ ମଧ୍ୟରେ ମଧ୍ୟସ୍ଥତା ସ୍ଥାପନ କରିବେ। ଆମ୍ଭମାନଙ୍କ ଇହ ଓ ପର ଜୀବନ ଯାତ୍ରାରେ ତାଙ୍କର ଐଶ୍ୱରୀୟ ପ୍ରେମକୁ ଗ୍ରହଣ କରିବା ଅଥବା ପ୍ରତ୍ୟାଖ୍ୟାନ କରିବା ଉପରେ ନିର୍ଭର କରେ। ବାଇବଲ ଅନୁଯାୟୀ ଯଦି ଜଣେ ସମସ୍ତ ଜଗତକୁ ଲାଭ କରି ନିଜ ଆତ୍ମାକୁ ହରାଏ, ସେଥିରେ ତା'ର କି ଲାଭ? ପ୍ରଥମତଃ ଏହି ପାପପୂର୍ଣ୍ଣ ସଂସାରରେ ଧନୀ କି ଦରିଦ୍ର, ଯୁବା କି ବୃଦ୍ଧ, ଜାତି, ଧର୍ମ ଅବା ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ପ୍ରକାର ସମସ୍ୟା ଯଥା
ରୋଗ, ନିସଙ୍ଗତା, ପ୍ରାକୃତିକ ବିପର୍ଯ୍ୟୟ, ଭୟ, ଅସହାୟ, ଅଭାବ, ଅନ୍ଧବିଶ୍ୱାସ, ନୈରାଶ୍ୟତା, ପ୍ରଲୋଭନ ଓ ମୃତ୍ୟୁ ଆଦିର ସମସ୍ତେ ସମ୍ମୁଖୀନ ହୋଇଥାନ୍ତି। ଦ୍ୱିତୀୟରେ ଆମୋଦ ପ୍ରମୋଦ, ଅର୍ଥନୈତିକ ଜୀବନଯାପନ, ଆଧିପତ୍ୟ, ଧର୍ମକର୍ମ ଅବା ରୀତିନୀତି, ବନ୍ଧୁ ଅବା ପରିଜନ, ସନ୍ତୁଷ୍ଟତା ଅବା ଲୋଭ, ଧାର୍ମିକତା ଅବା ପାପ, ନମ୍ରତା ଅବା ଗର୍ବ, କ୍ଷଣିକ ଭୋଗବିଳାସ ଅବା ମନ୍ଦ ଅଭ୍ୟାସ। ଏହି ସମସ୍ତ ବିଷୟ ସେମାନଙ୍କ ମଧ୍ୟରେ ବଦ୍ଧମୂଳ ଭାବେ ରହିଥିବା ଅପରାଧରୁ ହୁଏତ କ୍ଷଣିକ ପରିତୃପ୍ତି ଦେଇପାରେ, କିନ୍ତୁ ସେମାନେ ବାସ୍ତବ ଶାନ୍ତି, ପୂର୍ଣ୍ଣତା ଅବା ଜୀବନର ମୂଲ୍ୟ ପାଇପାରିନଥାନ୍ତି। ତୃତୀୟରେ ଉପରୋକ୍ତ ବିଷୟଗୁଡ଼ିକ ମନ୍ଦ ଶକ୍ତି ଦ୍ୱାରା ଆମ ଆନ୍ତରିକ ପୁରୁଷକୁ ଏପରି ପ୍ରୋତ୍ସାହିତ କରେ ଯେ ଆମେ ଈଶ୍ୱରଙ୍କ ପ୍ରତି ନ ଫେରି ଅବା ଈଶ୍ୱରଙ୍କ ପରିତ୍ରାଣର ଯୋଜନାକୁ ଗ୍ରହଣ କରିବାରେ ବିଫଳ ହୋଇ ଏହି ପାପମୟ ଜଗତରେ ନିଜକୁ ହଜାଇ ଦେଉ। ଏତଦ୍ ବ୍ୟତୀତ ମନ୍ଦ ଶକ୍ତି ବେଳେବେଳେ ଜଣକୁ ଆତ୍ମହତ୍ୟା କରିବାକୁ ମଧ୍ୟ ପ୍ରବର୍ତ୍ତାଏ ଓ ଜୀବନର ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଥିବା ଜଣକୁ ନରକାଗ୍ନିରେ ନିକ୍ଷେପ କରିଦିଏ। ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ପୁନର୍ମିଳନ ଦ୍ୱାରା ସମସ୍ତ କଠିନ ପ୍ରଶ୍ନ ଓ ସମସ୍ୟାର ସମାଧାନ ହୋଇଥାଏ। ବାସ୍ତବ ସତ୍ୟ, ଶାନ୍ତି, ଆନନ୍ଦ, ସ୍ୱାଧୀନତା ଓ ସଫଳତା ଈଶ୍ୱରଙ୍କ ଠାରୁ ହିଁ ଆସିଥାଏ। ଯଦି ଈଶ୍ୱର ପଥ ନ ଦେଖାନ୍ତି ତେବେ କିପରି ଜଣେ ଈଶ୍ୱରଙ୍କ ନିକଟକୁ ଆସିପାରିବ? ବାଇବଲ କହେ ଯେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ମଧ୍ୟସ୍ଥତା ଭାବେ ପ୍ରେରଣ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ପଥ ଖୋଲି ଦେଇଅଛନ୍ତି, ଯାହାଦ୍ୱାରା ଆମେ ପାପର ପରିଣାମ, ଶୟତାନ ଓ ନରକଠାରୁ ମୁକ୍ତ ହୋଇଅଛୁ। ଯୀଶୁଖ୍ରୀଷ୍ଟଙ୍କର ଧରାପୃଷ୍ଠରେ ଜନ୍ମ ହେବା ଦ୍ୱାରା ଇତିହାସ ଦୁଇ ଭାଗରେ ବିଭକ୍ତ ହେଲା, ଯାହାକୁ ଖ୍ରୀଷ୍ଟପୂର୍ବ ବା BC ଓ ଖ୍ରୀଷ୍ଟାବ୍ଦ ଅଥବା AD ବୋଲି କହୁଁ। ଈଶ୍ୱରଙ୍କ ପୁତ୍ର ଭାବେ ସେ ଈଶ୍ୱରଙ୍କ ଗୁଣକୁ ପ୍ରତିଫଳିତ କଲେ। ତା ଫଳରେ ଆମେ ଈଶ୍ୱରଙ୍କୁ ବାସ୍ତବ ଭାବେ ଜାଣିପାରିଲୁ। ତାହାଙ୍କ ଦ୍ୱାରା ଆମେ ସୁଖ ଓ ଦୁଃଖ ମଧ୍ୟରେ ଜୀବନକୁ ଉପଲବ୍ଧି କରିପାରିବା ଓ ଶେଷରେ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ବାସ କରିପାରିବା। ଆମ୍ଭମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ପ୍ରଭୁ ଯୀଶୁ ନିଜକୁ ବଳି ଦେଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କ ପାପର ଦଣ୍ଡ ନିଜ ଉପରକୁ ନେଲେ ଓ ତୃତୀୟ ଦିନରେ ଉଦ୍ଧାରକର୍ତ୍ତା ରୂପେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ଏହା ପ୍ରମାଣ ସିଦ୍ଧ ଏବଂ ବିଶ୍ୱାସ୍ୟ। ଏହି ସତ୍ୟକୁ ହୃଦୟରେ ଗ୍ରହଣ କରିବା ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରି ଆମେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଥାଉ। ଯୀଶୁଖ୍ରୀଷ୍ଟ କେବଳ ଆମ୍ଭମାନଙ୍କର ଏକମାତ୍ର ଜୀବନ୍ତ ଉଦ୍ଧାରକର୍ତ୍ତା ଅଟନ୍ତି, କାରଣ ବାଇବଲ କହେ ଆମେ ଆତ୍ମିକ ଭାବେ ଈଶ୍ୱରଙ୍କ ସାର୍ବଜନୀନ ପରିବାରରେ ଜନ୍ମଗ୍ରହଣ କରିଅଛୁ। ଆମ୍ଭମାନଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ଅଛି, ଯେହେତୁ ଆମ୍ଭେମାନେ ସ୍ୱର୍ଗର ନାଗରିକର ପରିଚୟପତ୍ର ସ୍ୱରୂପ ଅଟୁଁ। ଆମ୍ଭେମାନେ ଅନ୍ଧକାର ରାଜ୍ୟରୁ ଆଲୋକର ରାଜ୍ୟକୁ ସ୍ଥାନାନ୍ତରିତ ହୋଇଅଛୁ। ଆମେ ଅନନ୍ତ ଜୀବନ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛୁ। ଆମ୍ଭମାନଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବା ଫଳରେ ପ୍ରେମ, ଉତ୍ତମ ଗୁଣ ଓ ସ୍ୱଭାବ ସ୍ୱତଃ ପ୍ରବୃତ୍ତ ଭାବେ ଆମ ଜୀବନ ମଧ୍ୟ ଦେଇ ପ୍ରକାଶିତ ହୁଏ। ପ୍ରଭୁ ଯୀଶୁଙ୍କ ସୁସମାଚାର ଶୁଣିବା ପରେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଆବଶ୍ୟକତା ରହିଛି। ଆପଣ ଏକ ସରଳ ପ୍ରାର୍ଥନା ଦ୍ୱାରା ଏହି ସମ୍ପର୍କ ସ୍ଥାପନ କରିପାରିବେ। ହେ ପ୍ରେମିକ ପିତା, ଇହ ଓ ପର ଜୀବନର ସତ୍ୟ ବୁଝିବା ନିମନ୍ତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ମୋର ସମସ୍ତ ପାପ କ୍ଷମା କର
ଓ ତୁମ ସନ୍ତାନ ଭାବେ ମୋତେ ଗ୍ରହଣ କର। ମୁଁ ଆଜି ଯୀଶୁଙ୍କୁ ମୋର ପ୍ରଭୁ ଭାବେ ଗ୍ରହଣ କରୁଅଛି। ପ୍ରଭୁ, ଯେପରି ଜୀବନ ତୁମେ ମୋ ଠାରୁ ଆଶା କରୁଅଛ, ସେହିପରି ଜୀବନ କାଟିବା ନିମନ୍ତେ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମୁଁ ଅର୍ପଣ କଲି। ଆମେନ୍। ଏହାର ଅର୍ଥ ସେହିପରି ହେଉ। ଯଦି ଏହିପରି ପ୍ରାର୍ଥନା କରିଅଛୁ, ଆମେ ଯେ କେହି ହେଉନା କାହିଁକି, ଏହି ମୁହୂର୍ତ୍ତରୁ ପ୍ରେମିକ ଓ ଅନୁଗ୍ରହକାରୀ ପିତା ଈଶ୍ୱର ଆମର ଯତ୍ନ ନେବେ। ଯୀଶୁଖ୍ରୀଷ୍ଟଙ୍କ ନାମରେ କରିଥିବା ପ୍ରାର୍ଥନା ସେ ଶୁଣନ୍ତି। ଆମେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ବୃଦ୍ଧିପ୍ରାପ୍ତ ହେଉଁ। ସେ ଆମର ଦୁର୍ବଳ ଶରୀର, ମନ ଓ ସମ୍ପର୍କକୁ ସୁସ୍ଥ କରିବେ ଏବଂ ଆମ ସମସ୍ୟାରେ ସାହାଯ୍ୟ କରିବେ। ମନ୍ଦ ଶକ୍ତି, ଅଭିଶାପ, ମନ୍ଦ ଅଭ୍ୟାସ, ଶାରୀରିକ ଅଭିଳାଷ, ଆତ୍ମହତ୍ୟାର ଚିନ୍ତା ଓ ପାପ ଉପରେ ବିଜୟ ଦେବେ ଏବଂ ଈଶ୍ୱର ଆମ ଅନ୍ତରରେ ରାଜତ୍ୱ କରି ଉତ୍ତମ ଓ ପ୍ରେମିକ ନାଗରିକ ହେବା ନିମନ୍ତେ ପରିବର୍ତ୍ତିତ କରିବେ। ସମସ୍ତେ ଆକର୍ଷିତ ହୋଇ ଜଗତର ପ୍ରଶସ୍ତ ପଥରେ ଚାଲିବା ସମୟରେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମେ ସଂକୀର୍ଣ୍ଣ ପଥରେ ଚାଲିବା। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ମନୋନୟନ କରିଛନ୍ତି, ସେମାନଙ୍କ ଆତ୍ମା ନିଶ୍ଚୟ ଏହି ଜଗତରେ ଅତୁଳନୀୟ ଶାନ୍ତି ଓ ଆନନ୍ଦ ପାଇବ ଏବଂ ସମସ୍ତ ପରିସ୍ଥିତିରେ, ଏପରିକି ମୃତ୍ୟୁ ପରେ ଅନନ୍ତକାଳୀନ ବାସସ୍ଥାନ ସ୍ୱର୍ଗରେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ଶାନ୍ତି ଓ ବିଶ୍ରାମ ପାଇବ। ଏହା ହିଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିର୍ଭରକାରୀ ପ୍ରତ୍ୟେକଙ୍କର ଲକ୍ଷ୍ୟ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ବାସ୍ତବରେ ଏହା ଗୋଟିଏ ଧର୍ମରୁ ଅନ୍ୟ ଏକ ଧର୍ମକୁ ଗ୍ରହଣ କରିବା ଯାତ୍ରା ନୁହେଁ, କିନ୍ତୁ ଏହି ନଷ୍ଟକଳ୍ପ ଜଗତରୁ ତାଙ୍କ ଗୌରବମୟ ଉପସ୍ଥିତି ମଧ୍ୟକୁ ପ୍ରବେଶ କରିବା ହିଁ ଈଶ୍ୱରଙ୍କ ସହିତ ଆନନ୍ଦପୂର୍ଣ୍ଣ ଯାତ୍ରା। ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱର ଏ ଦିଗରେ ଆପଣଙ୍କୁ ଆଶୀର୍ବାଦ ଓ ପରିଚାଳନା ଦିଅନ୍ତୁ। ଏହା ହିଁ ଆମର କାମନା। ଅଧିକ ଜାଣିବା ନିମନ୍ତେ ଆପଣ ଦୟାକରି ପବିତ୍ର ବାଇବଲ ପଢ଼ନ୍ତୁ।